ଗତ 15 ତାରିଖରେ ଯେବେ ବିଜେଡିର ବୈଠକ ଥିଲା ନବୀନ ନିବାସରେ, ତୁଙ୍ଗ ନେତାମାନଙ୍କୁ ନେଇ ବିଜେଡି ତାର ନିର୍ବାଚନୀ ଟିମ୍ ପ୍ରସ୍ତୁତ କରୁଥିଲା, ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିଲା, ସେ ସମୟରେ ପଦ୍ମପୁର ମଡେଲକୁ ପୁରା ସବୁଠୁ ଭଲ ମଡେଲ ବୋଲି କୁହାଯାଇଥିଲା। ପଦ୍ମପୁର ଦଳ ଯେଭଳି ଲଢିଥିଲା, ତାର ଯୋଉ ରଣନୀତି, ତାର ସୂତ୍ରକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବା ପାଇଁ ଅନେକ ନେତା ସେ ସମୟରେ କହିଥିଲେ। କିଛି ନେତା କ୍ୟାମେରା ସାମ୍ନାରେ କହିଥିଲେ, ଆଉ କିଛି ନେତା କ୍ୟାମେରା ସାମ୍ନାରେ ନ କହି କ୍ୟାମେରା ରୁ ହଟିବା ପରେ ସ୍ୱତଃପୃତ ଭାବରେ ଗଣମାଧ୍ୟମ ସମ୍ମୁଖରେ ଏଭଳି କିଛି ମନ୍ତବ୍ୟ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2 ଦିନ ଧରି ଲଗାତାର ଭାବରେ ପଦ୍ମପୁର ମଡେଲକୁ ନେଇକରି ବିଜେପି କଡ଼ା ଆଭିମୁଖ୍ୟ ଜାହିର କରୁଛି ଏବଂ ପଦ୍ମପୁର ମଡେଲ କ'ଣ ତାର ଗୁମର ଖୋଲୁଛି ବିଜେପି, ଯେ ପଦ୍ମପୁର ମଡେଲ ହେଉଛି କଂଗ୍ରେସ ବିଜେଡିର ଡିଲ୍, ପଦ୍ମପୁର ମଡେଲ ମାନେ କଂଗ୍ରେସକୁ ସାଫ କରିଦେବା, କଂଗ୍ରେସର ଭୋଟକୁ ନେଇ ଆସିବା, ବିଜେଡି ଯେଉଁଭଳି ଭାବରେ ପଦ୍ମପୁରରେ କଂଗ୍ରେସର ଭୋଟକୁ ନେଇଯାଇଛି ଡିଲ୍ କରିକିରି, ଏ ଅଭିଯୋଗ ହେଉଛି ବିଜେପି ପକ୍ଷରୁ। ତ ତାକୁ ଦେଖିକିରି ବର୍ତ୍ତମାନ ପୁଣି ଥରେ ୟୁଟର୍ନ କରିଛି ବିଜେଡି ବା ଶାସକ ଦଳ ଏବଂ ତମାମ ନେତାମାନେ ମଡେଲ କହିଲେ ନବୀନ ମଡେଲ ବା ଯୋଉ ସରକାରଙ୍କ ସଫଳତାର ମଡେଲ ଏଭଳି କିଛି ବର୍ତ୍ତମାନ ବୟାନବାଜି ଆରମ୍ଭ କଲେଣି। ଯେହେତୁ ପଦ୍ମପୁର ମଡେଲକୁ ସିଧାସଳଖ ବିଜେପିର ତମାମ ନେତାମାନେ ସମାଲୋଚନା କରୁଛନ୍ତି ଏବଂ ପଦ୍ମପୁର ମଡେଲ କ'ଣ ତାର ଗୁମର ଖୋଲିଛନ୍ତି, ବର୍ତ୍ତମାନ ପୁଣି ଥରେ ୟୁଟର୍ନ ନେଇଛି ଶାସକ ଦଳ। ଶାସକ ଦଳ ତମାମ ନେତା ଆପଣ ଶୁଣୁଥିଲେ ସଚିନ ପାତ୍ର ମଧ୍ୟ ଯାହା କହୁଛନ୍ତି, ଏବଂ ଗତକାଲି ମଧ୍ୟ ଶଶିଭୂଷଣ ବେହେରା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ତମାମ ନେତାମାନେ ଗତକାଲି ପ୍ରତିକ୍ରିୟା ରଖିଥିଲେ, ଦେବେଶ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଭୂପିନ୍ଦର ସିଂ ହୁଅନ୍ତୁ, ସମସ୍ତେ କୌଣସି ବି ବ୍ୟକ୍ତି ବିଶେଷ ଆଉ ପଦ୍ମପୁର ମଡେଲ କଥା କ୍ୟାମେରା ସାମ୍ନାରେ କହିଲେ ନାହିଁ। ସମସ୍ତେ କେବଳ କହିଲେ ଯେ ଆମ ପାଖରେ ନବୀନ ମଡେଲ ଅଛି, ନବୀନ ପଟ୍ଟନାୟକଙ୍କ ମଡେଲ ଆମ ପାଖରେ, ସରକାରଙ୍କ ସଫଳତାର ମଡେଲ, ଏବଂ ଯାହା ଶଶି ପାତ୍ର ମଧ୍ୟ କହିଲେ ଗୁଡ୍ ଗଭର୍ଣ୍ଣାନ୍ସ। ନିହାତି ଭାବରେ ସବୁଠୁ ବଡ କଥା ହେଉଛି ଯେ ପଦ୍ମପୁର ମଡେଲ ତାକୁ ଯେତେବେଳେ କାଉଣ୍ଟର କରାଗଲା ଧାମନଗର ମଡେଲ ସହିତ, ଏବଂ ପଦ୍ମପୁର ମଡେଲର ପ୍ରକୃତ ସତ୍ୟକୁ ସାମ୍ନାକୁ ଅଣାଗଲା। ଯିଏ ପ୍ରଦୀପ ପୁରୋହିତ ରହିଛନ୍ତି ପଦ୍ମପୁର ପ୍ରାର୍ଥୀ, ସେ ପ୍ରଥମେ ଅଭିଯୋଗ କରିଥିଲେ ଯେ ପଦ୍ମପୁର ମଡେଲ ଯୋଉ ବିଜେପି ବିଜେଡି ଯୋଉ କହୁଛି ସବୁ ଜାଗାରେ ଲାଗୁ କରିବ, ତାର ପ୍ରମୁଖ ଅସ୍ତ୍ର ହେଉଛି ଯେ କିଭଳି ୟୁଟର୍ନ ହିଁ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ପଦ୍ମପୁରରେ ବିଜୁ ଜନତା ଦଳର ମିଛ ପ୍ରତିଶ୍ରୁତି ଏବଂ ଯେଉଁ ଭୋଟ ବିକା କଥା ମଧ୍ୟ ଅଭିଯୋଗ କରୁଛି ବିରୋଧୀ ଦଳ ବା ଖାସ କରି ବିଜେପି, ଇଏ କଥାକୁ ସ୍ୱୀକାର କରୁଛି ବିଜୁ ଜନତା ଦଳ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।